ପିଲାମାନେ ଆଜି ମୁଁ ତୁମ ମାନଙ୍କ ପାଇଁ ଗୋଟେ ବହୁତ ବଢିଆ କାହାଣୀ ନେଇକି ଆସିଛି। ରାବିଟ ଆଉ ତାର ସାଙ୍ଗମାନେ। ରାବିଟ କିଏ ତୁମେ ମାନେ ଜାଣିଛ? ଠେକୁଆ। ଗୋଟେ ଛୋଟ ଠେକୁଆ ଜଙ୍ଗଲରେ ବହୁତ ଖୁସିରେ ରହୁଥିଲା। ଥିଲେ ପିଲାମାନେ କୁନି ଠେକୁଆର ମିତ୍ରମାନେ କିଏ ଥିଲେ ତୁମେ ମାନେ ଜାଣିଛ? ମିତ୍ର ମାନଙ୍କ ନାଁ ହେଲା ବାଘ, କୁକୁର, ହାତୀ। ଗୋଟେ ଦିନ ଠେକୁଆ ସାଙ୍ଗରେ ତାଙ୍କର ମିତ୍ରମାନେ ଖେଳୁଥିଲେ। ସମସ୍ତଙ୍କୁ ଭୋକ ଲାଗିଲା। କୁନି ଠେକୁଆ କହିଲା, ଚାଲ ଆମେ ଖାଇବା ପାଇଁ ଯିବା। ସେମାନେ ସବୁଜ ଫଳମୂଳ ସଂଗ୍ରହ କରିବା ପାଇଁ ଗଲେ। ସେମାନଙ୍କୁ ଜଙ୍ଗଲ ଭିତରେ ସବୁଜ ଫଳମୂଳ ମିଳିଗଲା। କୁକୁର ସାଙ୍ଗ ଖାଉ ଖାଉ କହିଲା, ଇଏ ତ ବହୁତ ବଢିଆ ଅଛି। ଛୋଟ ହାତୀ କହିଲା, ଆମେ ସବୁ ମିଶିକି ଖାଦ୍ୟ ସଂଗ୍ରହ କଲେ ବୋଲି ଆମକୁ ଅତି ସହଜରେ ବିଭିନ୍ନ ପ୍ରକାର ଖାଦ୍ୟ ମିଳିଗଲା। ଛୋଟ ଠେକୁଆ କହିଲା, ମୁଁ ବହୁତ ଛୋଟ, ତୁମେ ମାନେ ଯଦି ମତେ ସାହାଯ୍ୟ ନ କରିଥାନ୍ତ ତାହେଲେ ମୁଁ କଣ ଅତି ସହଜରେ ଖାଦ୍ୟ ସଂଗ୍ରହ କରିପାରିଥାନ୍ତି? ସାଙ୍ଗମାନେ ଏଇଭଳି କଥା ହେଲା। ଏହି ସମୟରେ ବାଘ କହିଲା, ଆମ ଭିତରେ କିଏ ଛୋଟ କିଏ ବଡ ନ ଭାବି ସମସ୍ତେ ଯଦି ମିଳିମିଶି କରିବା ତାହେଲେ ସବୁ ପ୍ରକାର କାମ ସହଜରେ ହୋଇଯିବ। ମିଠା ଫଳମୂଳ ଖାଇସାରି ସାଙ୍ଗମାନେ ସମସ୍ତେ ମିଶି ଘରକୁ ଗଲେ। ପିଲାମାନେ ଏଇ ଗପରୁ ତୁମେ ମାନେ କଣ ଶିଖିଲ? ଯଦି ଆମେମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା, ମିଳିମିଶି ଚଳିବା, ତାହେଲେ ସବୁ କାର୍ଯ୍ୟ ସହଜରେ ହୋଇଯିବ।